ପିଲାମାନେ, ସମସ୍ତଙ୍କୁ ଆମର ଏସ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ତ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ପାଇଁ ଆମେ ପଞ୍ଚମ ଶ୍ରେଣୀର ଓଡ଼ିଆ ଭାଷାର କ୍ୱେଶ୍ଚନ୍ ପେପରଟିଏ ନେଇକରି ଆସିଛନ୍ତି, ଯେଉଁଟାକି 100% ରିଏଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଇଟାକୁ ତୁମେ ଭଲ କରି ପ୍ରାକ୍ଟିସ୍ କରି ଏକ୍ଜାମ୍କୁ ଯାଅ। 100% ଯାହା ବି ପଡ଼ିବ ଏକ୍ଜାମ୍ରେ ତୁମେ କରିପାରିବ। ସର୍ବପ୍ରଥମେ କହିବି, ଆମର ଏସ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନ ପିଲାମାନେ, ଏବେ ପିଲାମାନେ ତୁମେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଗୋଟେ ଲେଖା ସେୟାର କରିଦିଅ। ଏତିକି ସମସ୍ତେ କ୍ଲିଅର୍ କି ନାହିଁ? କ୍ଲିଅର୍ ତ ବହୁତ ବଢ଼ିଆ। ପିଲାମାନେ, ଏଠି ତୁମେ ଶିକ୍ଷାର୍ଥୀଙ୍କ ନାମ ଲେଖିପାରିବ। ତୁମ ନେମ୍ ତୁମର ଏଠି ଯାହା ବି ହେଇଥିବ ତୁମେ ଲେଖିପାରିବ। ଏଠି ତୁମର ରୋଲ୍ ନମ୍ବର ଲେଖିପାରିବ। ତୁମ ରୋଲ୍ ନମ୍ବର ଯାହା ବି ହେଇଥିବ ଲେଖିପାରିବ। ଏଠି ତୁମର ବିଭାଗ ଲେଖିବ। ଏଠି ତୁମର ଡେଟ୍ ଲେଖିବ, ଯେଉଁଟାକି ତାରିଖ। ଏଠି ତୁମର ବିଦ୍ୟାଳୟର ନାମ ଲେଖିପାରିବ। ତୁମ ସ୍କୁଲର ନେମ୍ ତୁମର ଯାହା ବି ହେଇଥିବ, ଏଇ ଜାଗାରେ ତୁମେ ଲେଖିପାରିବ। ଏଠି ତୁମର ଜିଲ୍ଲା ପିଲାମାନେ, ଡିଷ୍ଟ୍ରିକ୍ଟ ତୁମର ଯାହା ବି ହେଇଥିବ, ଏଇ ଜାଗାରେ ତୁମେ ଲେଖିବ। ଏଠି ପିଲାମାନେ, ତୁମର ବ୍ଲକ୍ ଯାହା ବି ହେଇଥିବ, ଏଇ ଜାଗାରେ ଲେଖିବ। ଏତିକି ସମସ୍ତେ କ୍ଲିଅର୍ କି ନାହିଁ? କ୍ଲିଅର୍ କି? ତ ବହୁତ ବଢ଼ିଆ। ପିଲାମାନେ, ଏଇ ଜାଗାରେ ତୁମେ ଦେଖିବ, ସମୟ ଲିଖିତ ମୌଖିକ ଲେଖିବ। ପୃଷ୍ଠା ସଂଖ୍ୟା ପିଲାମାନେ, ପ୍ରଶ୍ନ ଏଗୁଡ଼ିକ କିଛି ଦେଖିବା ଦରକାର ନାହିଁ, ତୁମେ ଆରାମସେ ଜାଣିପାରିବ। ପୂର୍ଣ୍ଣ ସଂଖ୍ୟା ତୁମର ଯେଉଁଟାକି 40 ପ୍ଲସ୍ 10 ରହୁଛି, ଯେଉଁଟାକି ଲିଖିତ ତୁମମାନଙ୍କର ଆମର ରହୁଛି 40 ମାର୍କ ଏବଂ ମୌଖିକ ପିଲାମାନେ 10 ମାର୍କ। ତୁମର ପିଲାମାନେ କହିଥିଲି ମୌଖିକ ପଢ଼ିବ, ତ ମୌଖିକ ପଢ଼ିଥିଲା 10 ମାର୍କ, ତ ବୁଝିପାରିଲ? ତ ସେହିପରି ଲିଖିତ ବି ପିଲାମାନେ ପଢ଼ିବ। ତ ଦେଖ, ଏଇଠି ତୁମେ ବ୍ଲକ୍, ଜିଲ୍ଲା ତୁମେ ଲେଖିପାରିବ। ସବୁକିଛି ଏଗୁଡ଼ା ଫିଲ୍ଅପ୍ କରିପାରିବ। ୟେସ୍, ଖାଲି ୟେସ୍ ଗୋଟିଏ କମେଣ୍ଟ କରିଦିଅ ସମସ୍ତେ ପିଲା। ଏଠି ତୁମ ନିରୀକ୍ଷକଙ୍କର ସ୍ୱାକ୍ଷର। ଏଠି ଯେଉଁମାନେ ତୁମର ଏକ୍ଜାମ୍ ହଲ୍ରେ ଯେଉଁମାନେ ଥିବେ, ଏଠି ପିଲାମାନେ ସେମାନେ ସାଇନ୍ ମାରିବେ। ବୁଝିପାରିଲ? ତ ସମସ୍ତଙ୍କୁ କହି ପିଲାମାନେ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯେପରି ଅଲ୍ ଟୋଟାଲ୍ ବୁଝିପାରିବ, କମ୍ପ୍ଲିଟ୍ ବୁଝିପାରିବ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମେ ବୁଝିପାରିବ। ବୁଝିପାରିଲ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ୟା ପରେ ଯଦି କିଛି କ୍ୱେଶ୍ଚନ୍ ଦରକାର ଅଛି, ତାହେଲେ କମେଣ୍ଟ କଲେ ଆମେ ପିଲାମାନେ କ୍ୱେଶ୍ଚନ୍ ନେଇକରି ଆସିବା। ବୁଝିପାରିଲ? ତ ଅନୁଚ୍ଛେଦ ଫାଷ୍ଟ ପିଲାମାନେ ପଢ଼ିବ। ତ ଅନୁଚ୍ଛେଦ ପଢ଼ି ତାର ଉତ୍ତର କରିବା କଥା ପଢ଼ିବ। ତ ଏଠି ଉଦୁଉଦିଆ ଖରା। ତ ବାଟୋଇଟି ଗଛ ଛାଇରେ ଶୋଇଥିଲା। ସେ ସ୍ୱପ୍ନରେ ଦେଖିଲା ଯେ ଗଛ ତା ପାଖରେ ଠିଆ ହୋଇଛି। କାନ୍ଦି କାନ୍ଦି ବାଟୋଇକୁ ଗଛ କହୁଛି, ସେ ନିଜର ଦୁଃଖ ସହିତ ଫଳ, ମୂଳ, ଛାଇ ସବୁ କିଛି ଦେଇଛି। ତା ଡାଳରେ ପକ୍ଷୀଗଣ ବାସି ରହୁଛନ୍ତି। ହେଲେ ଅବିବେକୀ ମଣିଷ ତା ପାଖରେ ଯତ୍ନ ନ ନେଇ ମନ ଇଚ୍ଛା ତାକୁ କାଟି ଦେଇଛି। ହଠାତ୍ ବାଟୋଇର ନିଦ ଭାଙ୍ଗିଗଲା। ସେ ଉଠି କହିଲା, ଶେଷରେ ଜୀବନ ଯାଏ ଗଛ ଲଗାଇ ଯତ୍ନ ନେବ ବୋଲି ଶପଥ କରିଥିଲା। ତ ଗଛ ମୂଳେ କିଏ ଶୋଇଥିଲା? ପିଲାମାନେ, ଆମେ କରିପାରିବା। ଗଛ ମୂଳେ କିଏ ଶୋଇଥିଲା ନା ଆରାମସେ କରିପାରିବୁ କି ନାହିଁ? ଯେଉଁ ପିଲାମାନେ ଆନ୍ସର୍ ଜାଣିଛ, ସମସ୍ତେ କମେଣ୍ଟ କର। କମେଣ୍ଟ କଲ। ତ ଗଛ ମୂଳେ କିଏ ଶୋଇଥିଲା ନା ଜାଣିଛନ୍ତି? ଏଇଠି ପିଲାମାନେ ଦେଖ, ଉଦୁଉଦିଆ ଖରା ଟାଇମ୍ରେ ବାଟୋଇଟି ଗଛ ମୂଳେ ଶୋଇଥିଲା, ଆମେ ଦେଖିଲେ ଏଇଠି। ତ କ'ଣ ଲେଖିବ ଏଇଠି? ବା ଟୋ ଇ ଟି, ବାଟୋଇଟି ଗଛ ମୂଳେ ଶୋଇଥିଲା। ବୁଝିପାରିଲ? ବାଟୋଇର ସ୍ୱପ୍ନରେ କ'ଣ ଦେଖିଲେ? ଗଛ ଗୁଡ଼ିକୁ ଆମର ଯେତିକି ଯତ୍ନ ନ ନେଇ ପିଲାମାନେ ମନ ଇଚ୍ଛା ତାକୁ କାଟୁଛନ୍ତି, ତ ସେଇଟାକୁ ପିଲାମାନେ ବାଟୋଇ ସ୍ୱପ୍ନରେ ଦେଖିଥିଲା। ବୁଝିପାରିଲ? ଲେଖିପାରିବ, ମନ ଇଚ୍ଛା ଗଛ କାଟି ଦେଉଛନ୍ତି, ଏଇଟାକୁ ତୁମେ ସ୍ୱପ୍ନ ହିଁ ବାଟୋଇ ଦେଖିଥିଲା। ତ ସେହିପରି ଗ ନମ୍ବର, ଗଛ କାନ୍ଦି କାନ୍ଦି କ'ଣ କଲା? ପିଲାମାନେ, ଗଛ କାନ୍ଦି କାନ୍ଦି କ'ଣ କରିଥିଲା? ସମସ୍ତେ କମେଣ୍ଟ କର। ଗଛ କାନ୍ଦି କାନ୍ଦି କ'ଣ କରିଥିଲା? କ'ଣ କରିଲା ନା ଗଛ କାନ୍ଦି କାନ୍ଦି ବାଟୋଇକୁ କହିଥିଲା। ଗଛ କାନ୍ଦି କାନ୍ଦି ବାଟୋଇକୁ କହିଥିଲା। ସମସ୍ତେ ଲେଖିପାରିବ। ପିଲାମାନେ, ଏନ୍ସାର୍ କହୁଛି, ତୁମେ ମାନେ ଏନ୍ସାର୍ ତୁମେ ଗୋଟେ ଖାତାରେ ଲେଖିପାରିବ। ବୁଝିପାରିଲ? ବାଟୋଇଟି କ'ଣ ଶପଥ କରିଥିଲା? ବାଟୋଇ ପିଲାମାନେ କ'ଣ ଶପଥ କରିଥିଲା? ବାଟୋଇ ଶପଥ କରିଥିଲା ଯେ ମୁଁ ଆଉ ଗଛ କାଟିବି ନାହିଁ। ଗଛ ଆମକୁ କ'ଣ କ'ଣ ଦେଇଥାଏ? ପିଲାମାନେ, ଗଛ ଆମକୁ ଖାଦ୍ୟ ଦେଇଥାଏ, ଫାଷ୍ଟ ଲେଖିପାରିବ। ବାସଗୃହ ଦେଇଥାଏ, ଲେଖିପାରିବ। ବୁଝିପାରିଲ? ତାପରେ ପିଲାମାନେ କ'ଣ ଦିଏ? ଶ୍ୱାସକ୍ରିୟା, ଆମେ ଯେଉଁ ଶ୍ୱାସକ୍ରିୟା ନେଉଛନ୍ତି, ତ ବୁଝିପାରିଲ? ଅମ୍ଳଜାନ ଦେଇଥାଏ, ତ ସେଇଟା ବି ଲେଖିପାରିବ। ବୁଝିପାରିଲ? ତ ଖାଦ୍ୟ, ଗୃହ, ବାସଗୃହ, ଏଇଟା ପିଲାମାନେ ତୁମେ ଲେଖିପାରିବ। ବୁଝିପାରିଲ? ୱ ନମ୍ବର ଥିଲା। ତାପରେ ପିଲାମାନେ ଦେଖ, କବିତାଟିକୁ ପଢ଼ି ତୁମେ ଉତ୍ତର ଲେଖିପାରିବ। ଫୁଲଟିଏ ମୁଁ ଫୁଲଟିଏ, ବଗିଚାରେ ରହି ମନମୋହେ। ଚଉଦିଗେ ବାସେ ମହକାଇ ଦିଏ, ଦେବତାଙ୍କ ପାଖେ ମୁଁ ପୂଜା ପାଏ। ଜଗତଙ୍କୁ ମଧୁ ବାଣ୍ଟି ଦିଏ, ମୋ ପରି କହ ହେବ କିଏ? ପିଲାମାନେ, ଫୁଲଟିଏ ଫୁଲଟିଏ କତରୁ ଆସିଲା? ତ ଫୁଲଟିଏ ମୁଁ ଫୁଲଟିଏ, ଫାଷ୍ଟ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଫୁଲ କେଉଁଠାରେ ପିଲାମାନେ ଫୁଲ ଫୁଟିବା କଥା କହିଛି? ପିଲାମାନେ, ଏଇ ଜାଗାରେ ଆମେ ଯେଉଁ ଦେଖିଲେ, ଫୁଲଟା କେଉଁଠାରେ ଫୁଟିଥାଏ? ଏଠି କହିଲା ଚଉଦିଗେ ବଗିଚାରେ ରହି ମୁଁ ମନ ନିଏ। ତ ଏଠି କେଉଁ ଜାଗାରେ ଫୁଟିଛି ପିଲାମାନେ? ବଗିଚାରେ। ବୁଝିଲ? ତ ବଗିଚାରେ ଫୁଲ, ଏଠି ତୁମେ ଲେଖିପାରିବ। ଫୁଲ କେଉଁଠାରେ ଫୁଟିବା କୁହାଯାଇଛି? ଫୁଲ ବଗିଚାରେ ଫୁଟିବା କଥା କୁହାଯାଇଛି। ଫୁଲ କେଉଁଠାରେ ପୂଜା ପାଏ? ପିଲାମାନେ, ଫୁଲଟି କେଉଁଠାରେ ପୂଜା ପାଏ? ଦେବତାଙ୍କ ପାଖେ ପୂଜା ପାଏ। ଆମେ ଦେଖିଲେ ଯେ ଫୁଲଟି ଦେବତାଙ୍କ ପାଖରେ ପୂଜା ପାଏ। ତ ଦେବତା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ନେକ୍ସଟ ଅଛି ପିଲାମାନେ, ଫୁଲ କ'ଣ ମୋହିନିଏ? ପିଲାମାନେ, ଏଇ ଜାଗାରେ ଆମେ ଦେଖିଲେ ଫୁଲ କ'ଣ ମୋହିନିଏ? ପିଲାମାନେ, ବଗିଚା ରହି ପିଲାମାନେ ଚଉଦିଗ ବାସ ମହକାଇ ଦେଇଥାଏ। ତ ଏଇଟା ଫୁଲ ଆମର କ'ଣ ମୋହି ଲେଖିପାରିବ? ବଗିଚା ରହି ଆମର ଚଉଦିଗ ବାସ ମୋହି ନେଇଥାଏ। ବୁଝିପାରିଲ? ତ ସେହିପରି ପିଲାମାନେ, ଆମେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍, ଫୁଲ ଜଗତକୁ କ'ଣ ବାଣ୍ଟିନିଏ? ଆମେ ସେଇ ଜାଗାରେ ଦେଖିଲେ ଫୁଲ ଜଗତକୁ କ'ଣ ନା ମଧୁ ବାଣ୍ଟିନିଏ। ମଧୁ, ବୁଝିପାରିଲ? ମଧୁ, ମ ଧର ହସୁ। ତ ଫୁଲ ଜଗତକୁ ମଧୁ ବାଣ୍ଟିନିଏ। ତୁମକୁ କେଉଁ କେଉଁ ଫୁଲ ଭଲ ଲାଗେ? ପିଲାମାନେ, ଏଇଟା ତୁମେ କରିବ। ତୁମମାନଙ୍କୁ ଯେଉଁ ଯେଉଁ ଫୁଲ ଭଲ ଲାଗେ, ତୁମେ ସେଇଟା ଲେଖିପାରିବ। ବୁଝିପାରିଲ? ତୁମର ପିଲାମାନେ କେଉଁ ଫୁଲ ପସନ୍ଦ, କେଉଁ ଫୁଲ ଭଲ ଲାଗେ ତୁମକୁ, ଏଇଟା ତୁମେ ହିଁ କରିବ ନା। ବୁଝିପାରିଲ? ତୁମର ଯେଉଁ ଫୁଲ ଭଲ ଲାଗେ, ତୁମେ ସେଇଟା ଲେଖିପାରିବ। ଟଗର ଅଛି, ମନ୍ଦାର ଅଛି, ତ ଯେତିକି ଫୁଲ ଅଛି, ସମସ୍ତଙ୍କୁ ପିଲାମାନେ କେଉଁ ଫୁଲ ଭଲ ଲାଗେ, ସମସ୍ତେ ଟିକେ କମେଣ୍ଟ କରିପାରିବ। ତ ସରଳ ଭାଷାରେ ବୁଝେଇ ଲେଖିବ। ପିଲାମାନେ, ମଣିଷ ଜନ୍ମ କେବଳ ଅନ୍ୟର ଉପକାରିତା ପାଇଁ ଉଦ୍ଦିଷ୍ଟ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟାକୁ ଭଲ ଭାବରେ ଦେଖିବ। ସରଳାର୍ଥ ପିଲାମାନେ, ସରଳାର୍ଥ ଲେଖିଲେ ତୁମେ ମଣିଷ ଲେଖିପାରିବ। ମଣିଷ ଡଟ୍ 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 ଦେଇ ଉଦ୍ଦିଷ୍ଟ ଲେଖିପାରିବ। ଉଦ୍ଦିଷ୍ଟ ଦେଇ ତୁମେ ସରଳାର୍ଥ ଲେଖିପାରିବ। ବୁଝିପାରିଲ? ଯେଉଁଟାକି ପିଲାମାନେ 5 ମାର୍କ ରହୁଛି। ଏଟାକୁ ଭଲ କରି ପ୍ରାକ୍ଟିସ୍ କରି ଏକ୍ଜାମ୍କୁ ଯିବ। ବୁଝିପାରିଲ? ତ ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ। ମଣିଷ ଡଟ୍ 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 ଉଦ୍ଦିଷ୍ଟ, ତାପରେ ତୁମେ ଲେଖିପାରିବ। ତ ଏଇ ଜାଗାରେ ସରଳାର୍ଥରେ ଆମର ମଣିଷ ଜନ୍ମ ହେଇଛି ଆମେ କାହା ପାଇଁ? ପିଲାମାନେ, ମଣିଷ ଜନ୍ମ ହେଇଛନ୍ତି ଅନ୍ୟର ଉପକାର, ଅନ୍ୟର ହେଲ୍ପ ପିଲାମାନେ କରିବା ପାଇଁ। ତ ଜଣେ ଯଦି ବୁଢ଼ା ଲୋକ ଅଛି, ତା ତାକୁ ଆମେ କ'ଣ କରିବା? ହେଲ୍ପ କରିପାରିବା। ବୁଝିପାରିଲ? ତ ମଣିଷ ହେଇଛନ୍ତି ତ ଆମେ ଅନ୍ୟର ଉପକାର କଲେ ହିଁ ଆମର ଉପକାର ହୋଇଥାଏ। ବୁଝିପାରିଲ? ଏଇଟା ପିଲାମାନେ କ ନମ୍ବର ଲେଖିପାରିବ। ତ ସେହିପରି ପିଲାମାନେ ଦେଖିବା ଯଦି ଖ ନମ୍ବର, ଆମେ ଯେ ବୀର ଜାତିର ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ପିଲାମାନେ, ଆମେ ବୀର ଜାତି, ତ ଆମେ ଲେଖିପାରିବ। ଫାର୍ଷ୍ଟ ଆମେ କ'ଣ ଲେଖିବ? ଆମେ ଲେଖିବ, ତାପରେ ଦେଇ ଯେଉଁ କଥା, ନହେଲେ ଖାଲି ପିଲାମାନେ କଥା ଲେଖିପାରିବ। ବୁଝିପାରିଲ? ଆମେ ବୀର ଜାତି ପିଲାମାନେ, ତ ଆମେ କାହାକୁ ଡରିବା ନାହିଁ କି ମୁଣ୍ଡ ନଇଁବା ନାହିଁ। ପିଲାମାନେ, ଯାହା ବି କହୁଛି ସେତିକି ଲେଖିବ। ଆମେ କାହାକୁ ଡରିବା ନାହିଁ କି ମୁଣ୍ଡ ନଇଁବା ନାହିଁ, ଆମେ ପ୍ରାଣ ଦେବୁ ଯେଉଁ କଥା। ପିଲାମାନେ, ଆମେ ଯାହା ବି କହିବୁ ଆମେ ସେଇଆ ହିଁ କରିବୁ। ଯଦି ଆମେ ମରିଯିବୁ ମରିଯିବୁ, କିନ୍ତୁ ଆମେ ପ୍ରାଣ ଦେଇଦେବୁ। କିନ୍ତୁ ଯେପରି ଗର୍ଜନରୁ ପିଲାମାନେ ଗର୍ଜନ, ତ ସେହିପରି ଯୌବନରୁ ଯୌବନ। ବୁଝିପାରିଲ? ଗର୍ଜନରୁ ଗର୍ଜନ, ତ ଯୌବନରୁ ଯୌବନ। ଯୌବନ, ଯୌବନରୁ ପିଲାମାନେ ଯୌବନ ଲେଖିପାରିବ, ଯୌବନ। ବୁଝିପାରିଲ? ଗର୍ଜନରୁ ଗର୍ଜନ, ପିଲାମାନେ, ଯୌବନରୁ ଯୌବନ। ପକ୍ଷୀର ଗୋଟିଏ ପ୍ରତିଶବ୍ଦ। ପକ୍ଷୀର ଆମେ ଯଦି ଗୋଟେ ପ୍ରତିଶବ୍ଦ ଲେଖିବା, ବିହଙ୍ଗ। ବିହଙ୍ଗ ହେଇଯିବ ପିଲାମାନେ ପକ୍ଷୀର ପ୍ରତିଶବ୍ଦ, ବିହଙ୍ଗ। ବୁଝିପାରିଲ? ତ ବୁଝିପାରିଲ କି ନାହିଁ? ବିହଙ୍ଗ ହେଉଛି ପକ୍ଷୀର ପ୍ରତିଶବ୍ଦ। ବାକ୍ୟ ଗଠନ ଗୌରବ। ପିଲାମାନେ, ରାମ ଦଶମ ଶ୍ରେଣୀରେ 90% ରଖି ସେ ଗୌରବ ଅର୍ଜନ କଲା। ପିଲାମାନେ, ରାମ ଲେଖିପାରିବ, ରାମ, ନହେଲେ ତମ ନାଁ ଲେଖିପାରିବ। ରାମ ଦଶମ ଶ୍ରେଣୀରେ 90% ଲେଖିପାରିବ, 90 ମାର୍କ ରଖି, 90% ମାର୍କ ରଖି ସେ ଗୌରବ ଅର୍ଜନ କଲା। ବୁଝିପାରିଲ? ଠିକ୍ ବନାନଟି ପିଲାମାନେ ଲେଖ। ସନ୍ନ୍ୟାସୀ, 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 ସନ୍ନ୍ୟାସୀ। ୟା ଭିତରୁ ସନ୍ନ୍ୟାସୀର କେଉଁଟା ଠିକ୍ ହେବ, ଏଇଟା ପିଲାମାନେ ତୁମେ କମେଣ୍ଟ କର। ବୁଝିପାରିଲ? ସନ୍ନ୍ୟାସୀର ସ୍ପେଲିଂଟା ପିଲାମାନେ ୟା ଭିତରେ କେଉଁଟା ଠିକ୍ ହେବ, ସମସ୍ତେ କମେଣ୍ଟ କର। 7 ନମ୍ବର ପିଲାମାନେ ତୁମେ ଅପସନ୍ ଲେଖିବ। ଦେଖ, 7 ଲେଖିବ। 7 ଲେଖିଲା ପରେ ଏ ହେବ କି ବି ହେବ କି ସି ହେବ କି ଡି ହେବ, ସମସ୍ତେ ଟିକେ କମେଣ୍ଟ କର। ଗଛଲତା ପରି ଆଉ ଗୋଟିଏ ପ୍ରତିଶବ୍ଦ। ପିଲାମାନେ, ଏଗୁଡ଼ା ସବୁ ଆରାମସେ କରିପାରିବୁ, ଇଜି ଅଛି, ଆରାମସେ ସମସ୍ତେ କରିପାରିବ। ଗଛଲତା ପରି ଆଉ ଗୋଟେ ଲେଖିପାରିବ। ଏଥିରେ ପିଲାମାନେ କର୍ତ୍ତା କିଏ? କର୍ତ୍ତା କ'ଣ ଅଛି? ମୁଁ ବାପା ସହ ବୁଲିବାକୁ ଯାଉଥିଲି। ଏଗୁଡ଼ିକ ପିଲାମାନେ ତୁମକୁ ଯେତିକି କ୍ୱେଶ୍ଚନ୍ କଲି, ଏଗୁଡ଼ିକ ତୁମେ ସମସ୍ତେ ଆନ୍ସର୍ କୁହ। ମୁଁ ବାପାଙ୍କ ସହିତ ବୁଲିବାକୁ ଯାଉଥିଲି, ୟାର କର୍ତ୍ତା କ'ଣ ହେବ? ସମସ୍ତେ ପିଲାମାନେ କମେଣ୍ଟ କର। ଯେପରି ଜାତିରୁ ଜାତିରୁ ଯେ ପିଲାମାନେ ଜାତୀୟ ପିଲାମାନେ, ତ ସେହିପରି ଭାରତରୁ କ'ଣ ହେବ? ଭାରତୀୟ। ବୁଝିପାରିଲ? ଆରାମସେ କରିପାରିବ। ତ ଯେତିକି କ୍ୱେଶ୍ଚନ୍ କହିଲି, 7, 8, 9, ସମସ୍ତେ ପିଲାମାନେ ଆନ୍ସର୍ କମେଣ୍ଟ କର। ସମସ୍ତଙ୍କ କମେଣ୍ଟ ଦେଖିବି। 7, 8, 9 ପିଲାମାନେ, ସମସ୍ତଙ୍କ କମେଣ୍ଟ ଦେଖିବି, ଆନ୍ସର୍ କମେଣ୍ଟ କର। ବୁଝିପାରିଲ? ଯଦି ନ ଆସୁଛି ପିଲାମାନେ, ପଚାରିକି ସମସ୍ତେ ଆନ୍ସର୍ କମେଣ୍ଟ କର। ତ ସେପରି ବିପରୀତ ବର୍ଦ୍ଧକ ପିଲାମାନେ ଶବ୍ଦ ଲେଖ। ସ୍ୱାଧୀନର ପିଲାମାନେ, ସ୍ୱାଧୀନର ପିଲାମାନେ କ'ଣ ହେଇଯିବ? ପରାଧୀନ। କ'ଣ ହେଇଯିବ? ପରାଧୀନ। ବୁଝିପାରିଲ? ସ୍ୱାଧୀନର ବିପରୀତ ପିଲାମାନେ କ'ଣ ହେଇଯିବ? ପରାଧୀନ। ତ ଏକ ପଦରେ ପ୍ରକାଶ କରି ଲେଖିପାରିବ। ଯାହା ସହି ହୁଏ ନାହିଁ ପିଲାମାନେ ଲେଖିପାରିବ। ଯାହା ସହି ହୁଏ ନାହିଁ ପିଲାମାନେ କ'ଣ ହେବ? ସମସ୍ତେ ପିଲାମାନେ ଆନ୍ସର୍ କମେଣ୍ଟ କର। ତଳେ ଦିଆଯାଇଥିବା ଶବ୍ଦରୁ ପରମ୍ପରା ଶବ୍ଦର ଠିକ୍ ଅର୍ଥ ଲେଖ। ପରମ୍ପରା ପିଲାମାନେ, ପରମ୍ପରା କ'ଣ ହେବ? ସୌନ୍ଦର୍ଯ୍ୟ ହେବ ନା ପ୍ରଗତି ହେବ ନା ପ୍ରଥା ହେବ? ବୁଝିପାରିଲ? 14 ନମ୍ବର ପିଲାମାନେ, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ହୋଇଛି ଦେଇ ପ୍ରାଣବଳି ସେ ଆମର ପାଇଁ ଦେଶ। ଏଇଟା ପିଲାମାନେ ଅସଜଡ଼ା ଅଛି, ଏଇଟାକୁ ତୁମେ ସଜାଡ଼ିକି ତୁମେ ଲେଖିପାରିବ। ପିଲାମାନେ, ଏହାର ଆନ୍ସର୍ ପିଲାମାନେ ଯେତିକି ତୁମମାନଙ୍କୁ କହିଲି, ସମସ୍ତେ ଟିକେ ଆନ୍ସର୍ କମେଣ୍ଟ ଟିକେ କମେଣ୍ଟ କର। ବୁଝିପାରିଲ? ତ ସେହିପରି ତଳ ଉକ୍ତିଟିକୁ ପଢ଼ି ତ ପ୍ରଶ୍ନଟି ତିଆରି କର। ତ ଶ୍ରଦ୍ଧାର ଲେଖା ଗୁଡ଼ିକ ବହୁତ ସୁନ୍ଦର। ଶ୍ରଦ୍ଧାର ଲେଖା ଗୁଡ଼ିକ ବହୁତ ସୁନ୍ଦର। ଏଇଟାକୁ ତୁମେ ଯଦି ତିଆରି କରି ଏହା ଗୋଟେ ପ୍ରଶ୍ନରେ ତୁମେ ତିଆରି କରିବ, ଶ୍ରଦ୍ଧାର ଲେଖା ଗୁଡ଼ିକ କିପରି, ତ ଏପରି କରିପାରିବ। ନହେଲେ କାହାର ଲେଖା ସୁନ୍ଦର ଥିଲା? ବୁଝିପାରିଲ? ଏପରି ପିଲାମାନେ ଲେଖିପାରିବ। ତ ସେହିପରି ତଳ କୋଠରେ ଯେତିକି ଶବ୍ଦମାନଙ୍କୁ ବର୍ଷା ଯୋଡ଼ି ବାକ୍ୟ ଗୁଡ଼ିକ ଲେଖିବାର ଅଛି। ବୁଝିପାରିଲ? ତ ବର୍ଷା ଛତା ପିଲାମାନେ ଲଗେଇ ଲେଖିପାରିବ, ସମଗ୍ର ଜୀବଜନ୍ତୁ ବର୍ଷା ଲେଖିପାରିବ, ଆଉ ବେଙ୍ଗରୁଡ଼ି ବର୍ଷା ଲେଖିପାରିବ, ସବୁଜ ପୃଥିବୀ ବର୍ଷା ଲେଖିପାରିବ ଏବଂ କାଗଜ ଡଙ୍ଗା ବର୍ଷା ଲେଖିପାରିବ। ତାପରେ ମେଘୁଆ ଆକାଶ ବର୍ଷା ଲେଖିବ, ଫୁଲ ଫଳ ବର୍ଷା ଲେଖିବ, ପର୍ବପର୍ବାଣୀ ବର୍ଷା ଲେଖିବ। ବୁଝିପାରିଲ? ସମସ୍ତେ ଲେଖିପାରିବ। ବହୁତ ବଢ଼ିଆ। 17 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। ତୁମ ଦେହ ପିଲାମାନେ ଖରାପ ହୋଇଛି, ତାକୁ ପିଲାମାନେ 3 ଦିନ ଅନୁପସ୍ଥିତି ଥିଲ, ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ, ଯେଉଁଟାକି ବନ୍ଧନୀ ମଧ୍ୟରୁ ତୁମେ ଲେଖିପାରିବ। ବୁଝିପାରିଲ? ଅନୁରୋଧ, ପ୍ରାଥମିକ, ଅନୁପସ୍ଥିତି, ଅସୁସ୍ଥ। ପିଲାମାନେ, ତ ଏଇଠି ତୁମମାନଙ୍କୁ ଦେଇଦେଇଛି, ସବୁ ଲେଖିକି ଦେଇଦେଇଛି। ତୁମ ଡେସ୍କ ପଏଣ୍ଟ ଯେଉଁଠି ଅଛି, ତୁମେ ସେଇଟାକୁ ଖାଲି ଲେଖିବାର ଅଛି। ବୁଝିପାରିଲ? ତୁମର ଦେହ ଖରାପ ହେଇଛି, ତ ତୁମେ 3 ଦିନ ଅନୁପସ୍ଥିତି ଥିଲ, ତ ଛୁଟି ମଞ୍ଜୁର କରିବା ପାଇଁ ତୁମେ ଦରଖାସ୍ତ ଲେଖିପାରିବ। ତ ଫାର୍ଷ୍ଟ ତୁମେ ଲେଖିବ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ। ତୁମେ କ'ଣ ଲେଖିପାରିବ? ପ୍ରାଥମିକ ବିଦ୍ୟାଳୟ ବଲାଙ୍ଗୀର। ଏଇଠି ପିଲାମାନେ ପ୍ରାଥମିକ ଲେଖିବ। କ'ଣ ଲେଖିବ? ପ୍ରାଥମିକ। ବୁଝିପାରିଲ? ପ୍ରାଥମିକ ବିଦ୍ୟାଳୟ ବଲାଙ୍ଗୀର। ସମସ୍ତେ କ୍ଲିଅର? ମହାଶୟ, ନିବେଦନ କାରଣ ଏଇକି ଯେ ମୋର ଦେହର ଅସୁସ୍ଥ ଯୋଗୁଁ। ଏଇଠି ପିଲାମାନେ କ'ଣ ଲେଖିବ? ଅସୁସ୍ଥ, ଅସୁସ୍ଥ ଯୋଗୁଁ ମୁଁ ଗତ ତା 18/9/2025 ରିଖ 20/9/2025 ରିଖ ପର୍ଯ୍ୟନ୍ତ 3 ଦିନ ବିଦ୍ୟାଳୟରେ ବିଦ୍ୟାଳୟରେ ଅନୁପସ୍ଥିତି। ଏଠି ପିଲାମାନେ, ଅନୁପସ୍ଥିତି ଲେଖିବ। ଏଠି କ'ଣ ଲେଖିବ? ଅନୁପସ୍ଥିତି। ବୁଝିପାରିଲ? ଅନୁପସ୍ଥିତି ଥିଲି ତ, ବୁଝିପାରିଲ ତ? ଏଣୁ ଆପଣ ବିନତି ଡେସ୍ କରିକି ପିଲାମାନେ, ଏଣୁ ବିନତି ଅନୁରୋଧ, ଏଣୁ ବିନତ ଅନୁରୋଧ। ଏଠି ପିଲାମାନେ, ଅନୁରୋଧ ଲେଖିପାରିବ। ବୁଝିପାରିଲ? ଅନୁରୋଧ। ବୁଝିପାରିଲ? ଏଠି ଫାଷ୍ଟ ଆମେ କ'ଣ ଲେଖିବା? ଏଠି ପିଲାମାନେ, ଫାଷ୍ଟ ତମେ ଲେଖିବ ପ୍ରାଥମିକ। ସେକେଣ୍ଡ ପିଲାମାନେ, କ'ଣ ଲେଖିବ? ଅସୁସ୍ଥ। ଥାର୍ଡ ପିଲାମାନେ, ଅନୁପସ୍ଥିତ। ବୁଝିପାରିଲ? ଏବଂ ପିଲାମାନେ, ଫୋର୍ଥ ପିଲାମାନେ, ଅନୁରୋଧ ଲେଖିପାରିବ। ସମସ୍ତେ ଲେଖିପାରିବ ତ? ତ ସ୍ଥାନ ପିଲାମାନେ, ବଲାଙ୍ଗୀର। ତୁମ ତାରିଖ ଇତି ପିଲାମାନେ, ଯାହା ବି ଅଛି ତୁମେ ଲେଖିପାରିବ। ବୁଝିପାରିଲ? ଏତିକି ସମସ୍ତଙ୍କର କ୍ଲିଅର ତ? 17 ନମ୍ବର ପିଲାମାନେ, କ୍ୱେଶ୍ଚନ୍ ଅଲ୍ କ୍ଲିଅର ପିଲାମାନେ? ତୁମମାନଙ୍କୁ ଯେତିକି ବି ଆନ୍ସର୍ କହିଲି, ସମସ୍ତେ ଟିକେ କମେଣ୍ଟ କର ପିଲାମାନେ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିପାରିବ। ତ ଆଜି ପାଇଁ ଏତିକି ପିଲାମାନେ। Thank you.